चाउमिन टा आमको आणी देदला आउ चाउमिन नो प्लेट के दे छि 50 टका 30 टका मात्र एते उडा नै हो ए भाई हमरो हार्ड वर्किंग बॉय सेलिंग लेमन टी एंड खीरो चा। तो नमस्ते भाई और बहनों, हे आईले जेना बाबू सलापो की घंटी देले। हेलो भाई नमस्कार, केमते छन समस्त? आशा करे कि समस्त भलन थिबे। आ गोटे नुआ ब्लॉग को मु सूरज आपन को वेलकम करूछे। तो आज रो ब्लॉग रे सेमती किछ स्पेशल नाही, माने नॉर्मल हमर डेली का काम जहा सेइट से डेली का काम सब करिया। तो आज हमर लस्सी सीरीज से तो आसीबार अछि, मु रिवील कर दउ छी। तो सेति पई माने गोटे बड़ो शूटिंग आज होबार अछि, बुझ पाइलो? तो माने गोटे हे जाई छी काली, आउ तीन चारटा जॉइंट आज करिवार अछि। तो टिके टाइम लागिबो सेटा सब करिया। तो सेगुडा सब करिबा, करि सैला परे आमे से जागाटा को जिबा। से जागाटा रे गोटे बढ़िया चाउमिन किबा रोल जहा भी हो, मु आपन गोटे देखै देबी जागाटा। खाए न खाए आपन से जागाटा मु आपन देखै देबी। तो ये हूँ कथा, जल्दी जल्दी लाइक से सब्सक्राइब कर दिंतु। आउ गोटे कथ पचार मैंने देखो, डेली ब्लॉग रे तो सेमती किसी इंटरेस्ट रही मैंने सबुदिन डेली किसी मैंने इंटरेस्ट तो करें ट्राए करूँ जहाँ करा कथा करूँ। आदि किसी मैंने एपट सेपट हला तो आप एडजस्ट करदे। आउ गए मेन कथ, मुझे फनी ब्लॉगर चैनल मैंने तुमको सब जिन देख पारे मैंने सब छोट छोट जिन जो मिस हो जाए। मैंने देख जो दी तीन मिनिटर भिड थी से चैनल में पकई तो किसी लाभ हेनी, जेहतु यहाँ गोटे आम लंबा ब्लॉग चैनल हो तो दी तीन मिनिटर फूड स्टॉल गोटे आपको देखे पारि। तो आप कौन चाहते मुझे फूड स्टॉल देखेबी ना देखेबी? कारण मैंने लोकों टे मिक्स मैच अच्छी कहते हैं ब्लॉग चैनल खाइबा कहीं देखो। अरे भाई जो जिनटा मुझे न देखे पारि से ऑब्वियसली तुमको ये देखेबी ना, कारण मुझे चाहूँ कि तुम पूरे डिलीसीस डिलीसीस खाइबा गुड़ा सब जानी था कौटी कौन मिलूँ। आउ सब तुमको डिटेल्स तो कही पारिनी, एमती ओवरअल जहाँ कह क्या मुझे तुमको कहीदेवी, तुम जी गोगा कर पार। तो यही हूँ कथा, जल्दी जल्दी लाइक से सब्सक्राइब कर दिखाँ। आउ कमेंट में मतलब जहाँ भी जनातु कि आप सब छोट छोट फूड स्टल गुड़ा देखा चाहते कि ना। तो आज तुम खाइब सेफ सूरज कर स्पेशल किसी आधे पड़ी ना बैगणी, बुझिपाल? तो ये बैगणी आम ये बैगणी में किसी नॉर्मल खाली बैगण कटाई ताको टे लुण नंकारी गोड़ाई तापर बाकी टे बेसन पानी बुड़ाई। यही हूँ कथा, किंतु एटा स्पेशल कौन पाई ना मो हाथ, बुझिपाल? मो हाथ जेहेतु स्पेशल तो ये से स्पेशल मैं जन जन हाथ थाए जी भल छाणी पारती। एटा मुँह कहूनि, मो दीदी कहला मत। तो देख यही हूँ कथा, तो सूरज बाबूंर स्पेशल स्पेशल बेसनर पिजी नुह बुलभाल फ्लोर में कहीदेली। यहाँ हूँ सूरज बाबू का स्पेशल बैगणी जी खाइबा चाहते आस गरड़े आस। तो यही हूँ कथा, आमर स्पेशल बैगणी छणा चली। तो आमर आज घरे भात डाली आ गोटे कौन भजा, यहाँ मम्मी खाई ये पड़े भात डाली भजा बैगण छणा। ये मोपी रुटी हो जाए, तापर एटा बापा दीटा बिलाती थुआ भात तो ये हो जाए तेल अच्छी मुझे ये बैगणी छाणी दे। मम्मी अलरेडी स्कूल पलैला, तो यहाँ मोबाइल आलू भजाटा बस। तो मोर आज रुटी आलू भजा आ सहित टे बैगण छणा या खाईद। तो यह सब खियापिया कर डायरेक्ट आम स्टार्ट करमर सेपटू आ मानने ब्लगिंग डायरेक्ट स्टार्ट हो छोट हम आज ब्लगटा। तो आज तुम खाइब सेफ सूरज कर स्पेशल स्पेशल किसी आधे पड़ी ना बैगणी, बुझिपाल? तो ये बैगणी आम कौन ये बैगणी में किसी नॉर्मल खाली बैगण कटाई ताको टे लुण नंकारी गोड़ाई तापर बाकी टे बेसन पानी बुड़ाई। यही हूँ कथा, किंतु एटा स्पेशल कौन पाई ना मो हाथ, बुझिपाल? मो हाथ जेहेतु स्पेशल तो ये से स्पेशल मैं जन जन हाथ थाए जी भल छाणी पारती। एटा मुँह कहूनी, मो दीदी कहला मत। तो देख यही हूँ कथा, तो सूरज बाबूंर स्पेशल स्पेशल बेसनर पिजी नुह बुलभाल फ्लोर में कहीदेली। यहाँ हूँ सूरज बाबू का स्पेशल बैगणी जी खाइबा चाहते आस गरड़े आस। तो यही हूँ कथा, आमर स्पेशल बैगणी छणा चली। सेफ सूरज का स्पेशल पकुड़ी है अबिका आम पकुड़ी करू करू अबिका हम आम बैगणी ए सरी बुलभाल कहीदेली। तो आम सेफ सूरज का बैगणी है अबिका आम हम पिजी न पकुड़ी मैंने बैगणी छाणु छाणु है पकुड़ी, बुझिपाल? केमी ना ये जो बैगणी जो बैटर टा मचीगला ताद पकईदेव आम पिज
ସେ ନଙ୍ଗା ଫଙ୍ଗା ପକେଇ ଦେଇ ଗୋଳେଇ ଗାଳେଇ ଦେଇ ଛାଣିଦେବା ଭାଇ, ଜିନିଷ ଆମର ୱେଷ୍ଟ ହବ ନାହିଁ ବୁଝିପାରିଲ ତ, ଏଇ ହେଉଛି ମେନ୍ କଥା। ତ ବାଇଗଣୀରୁ ପକୁଡ଼ି ହେଇଗଲା ଆମର ଆଉ, ମାନେ ମଲ୍ଟିଟାସ୍କିଂ ତୁମେ ଦେଖିପାରୁଛ, ମାନେ ମଲ୍ଟିଟାସ୍କିଂ, ମଲ୍ଟି ୟୁଜ୍, ରିସାଇକଲ, ରିବିଲ୍ଡ, ରିୟୁନାଇଟ୍, ଏଇଗୁଡ଼ା ସବୁ ଆମର କରାହେଉଛି ବୁଝିପାରିଲ। ତ ଏଗୁଡ଼ା ତମେ ସବୁ କରିବ ଯାହା ହେଲେ, ତମେ ସବୁ ଦେଖୁଛ ମାନେ ବ୍ଲଗିଂ ଷ୍ଟାର୍ଟ ହବା ଦିନଠାରୁ ଆମ ଘରେ କ'ଣ ଡେଲି ଡେଲି ମାନେ ଦିନେ ଛଡ଼ ଦିନେ, ଦିନେ ଛଡ଼ ଦିନେ ଆମର ବାଇଗଣୀ ହେଉଛି। ଆଗରୁ ଆମର ହୁଏ ନାହିଁ, ଏବେ କାହିଁ ହେଉଛି ମୁଁ ଜାଣିନାହିଁ, କିନ୍ତୁ ହେଉଛି ଆଉ। ତ ଏଇ ହେଉଛି କଥା, ଆମର ଟିକେ ଧନିଆ ପତ୍ର, ଟିକେ ଲଙ୍କା ଆଉ ଟିକେ ପିଆଜ ପଡ଼ିଯାଇଛି ସେଇ ବ୍ୟାଟର୍ରେ, ତାକୁ ଗୋଳେଇ ଛାଡ଼ିଦେବା ଆଉ, ତେଲ ନଷ୍ଟ ହେବନି କି ଆମର ବ୍ୟାଟର୍ ନଷ୍ଟ ହେବନି ବୁଝିପାରିଲ। ଏଇ ହେଉଛି ମେନ୍ କଥା। ସେଇଥିରେ ଆମର ଟିକେ ଲଙ୍କା ଟିକେ ପିଆଜ ଟିକେ ପଡ଼ିଗଲା, ତୁମକୁ ଭଲକି ଗୋଳେଇକି ଦେଖେ ହବ କି ନାହିଁ, ନହେଲେ ଆଉ ଟିକେ ବେସନ ପକେଇଦେବା ନା, ଯାହା ଲାଗୁଛି ହେଇଯିବ। ତ ମୁଁ ଭାବୁଥିଲି ଆଧାରେ ଆଉ ଟିକେ ବେସନ ଗୋଳେଇ ପାରିବୁ, କିନ୍ତୁ ଏତେ ଯାତ୍ରା କିଏ କରିବ, ତ ଡାଇରେକ୍ଟ ଏମିତି ଛାଣିଦେବି, କେମିତି ଖେଳେଇ ଖେଳେଇ ଛାଣିବ, ଭଲରେ ଛାଣି ହବ। ଏଇ ହେଉଛି କଥା। ତ ଏ ଆମର ଛଣା ଛଣି ସରିଲା, ବାହାର କଲା ପରେ ମୁଁ ତୁମ ସାଙ୍ଗେ କଥା ହେବି ଆଉ। ତ ଆମର ରିସାଇକଲ ଆକ୍ସିଡେଣ୍ଟାଲ ପକୁଡ଼ି ବି ରେଡ଼ି, ଆଉ ତା ସହିତ ଆମର ବାଇଗଣୀ ବି ରେଡ଼ି ଆଉ, ତମେ ଖିଆ ପିଆ କରିଦେବା। ତମ ଭଜା, ରୁଟି ଆଉ ବାଇଗଣୀ, ବାଇଗଣୀ ପକୁଡ଼ିରେ ମୁଁ ସବୁ ଖାଇବିନି, ବ୍ୟସ୍ତ ମୋତେ ଅଧା ଖାଇବି, ତମେ ଦେଖିବା ପାଇଁ ମୁଁ ଦେଖେଇଦେଲି। ତ ଏଇ ହେଉଛି କଥା। ମୁଁ ଟିକେ ଯାଉଛି ଆମ ସେପଟ ଘରକୁ, ସେପଟ ଘରେ ଟିକେ ବସି କଥାବାର୍ତ୍ତା ହେବା, ଆଉ ଟିକେ କାମ ହେଉଛି ସେପଟରେ, ମୁଁ ଟିକେ ଶାନ୍ତିରେ ବସି ଏଡିଟିଂ କରିପାରେ ବୁଝିପାରିଲ। ଏପଟେ ଟିକେ ରସ ସେପଟେ ଟିକେ ଆରାମସେ ବସି ଏଡିଟିଂ ଫେଡିଟିଂ କରି, ମାନେ ମେନ୍ ଚ୍ୟାନେଲ ପାଇଁ ଏଡିଟିଂ କରି ଆସିବା ଆଉ, ଚାଲ ଯିବା ସେପଟକୁ ଆଉ। ତାପରେ ସେଇଠୁ ଡାଇରେକ୍ଟ ପଳେଇବା ଆମର ଷ୍ଟାଡିୟମ, ଯାହା ସବୁ ଗୋଗା ଅଛି ଏଠି କରିବା। ମୋ ବ୍ୟାଗ୍ରେ ସବୁ ଇକ୍ୱିପମେଣ୍ଟ ଧରି, ଟାଇମ୍ ହେଲାଣି 1:35, ଯିବା ସେପଟକୁ ଆଉ। ହେଲେ ଏପଟ ଘରକୁ ଆସିଗଲି, ଗାଡ଼ି ମୋର ପାର୍କ ହେଇଗଲା, ଆଉ ଏବେ ଚାଲ ଭିତରକୁ, ଭିତରେ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ ଅନ୍ କରି କଥା ହେବା। ନେଲି ମୋର ଏଡ଼ିଟ୍ ଫେଡ଼ିଟ୍ ସରିଗଲା, ଅବିକା ସମୟ ହେଲାଣି ପାଖାପାଖି 4:30। ତ ଆଜି ଯେଉଁ ମୁଁ ଚାଓମିନ୍ ବିଷୟରେ ମୁଁ ସକାଳେ କହୁଥିଲି, ଆକ୍ଚୁଆଲି ସେ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର ଲାଗି, ତ ସେ ମୋତେ ବହୁତ ଇନସିଷ୍ଟ କଲେଣି କି ତାଙ୍କ ଦୋକାନରୁ ଆସି ଖାଇବା ପାଇଁ। ମୁଁ ବହୁତ ଚେଷ୍ଟା କରୁଛି ଯିବି ବୋଲି, ମାନେ କାମ ଭିତରେ ମୁଁ ଯାଇପାରୁନି, ତ ଆଜି ମୁଁ ଫାଇନାଲ୍ ତାଙ୍କୁ କହିଛି କି ଭାଇ ମୁଁ ଆଜି ଯିବି, ଆଉ ତମର ଯାହା ବି ହେବ ମୁଁ ଗୋଟେ ଖାଇକି ଗୋଟେ ଓପିନିଅନ୍, ଅନେଷ୍ଟ ଓପିନିଅନ୍ କିନ୍ତୁ ଦେବି। ଏଇ ହେଉଛି କଥା, ତାଙ୍କର ମୋର ଡିଲ୍ ହେଇସାରିଛି। ତ ଅବିକା ମୁଁ ଯାଉଛି, ଦେଖିବି ସେ କ'ଣ ସବୁ କରୁଛନ୍ତି। ପ୍ରଥମେ ଯିବା ରାହୁଲ ପାଖକୁ, ତାପରେ ଆମର ଲସି ସିରିଜ୍ର ସୁଟିଂ ଅଛି, ଲସି ସିରିଜ୍ର ସୁଟିଂ ସାରିଲା ପରେ ଆମେ ଲାଷ୍ଟକୁ ତାଙ୍କ ପାଖକୁ ଯିବା। ତ ଏଇ ହେଉଛି କଥା। ତ ସିଡ଼ିଏ ଫିଡ଼ିଏ ଆଜି ଚାରିଆଡ଼େ ପୁରା ଅଛି, ତାପରେ ସବୁ କାମ ସାରିକି ଆମେ ପିଠାପୁର ଯିବା। ତାପରେ ପିଠାପୁରରେ ସେଠି ପୁଣି ସୁଟିଂ, ମାନେ ତାଙ୍କର ଟିକେ ନାକୁ କ୍ଲିପ୍ ପକେଇବେ, ସେ କ'ଣ ସବୁ ଆଇଟମ୍ ଦେଉଛନ୍ତି, ତାପରେ ଆମେ ଆମର ଘରକୁ ଆସିବା ଆଉ। ତ ଏଇ ହେଉଛି କଥା, ଲାଇକ୍ ସେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରେଡ଼ି ହେଇକି ବାହାରିଗଲି, ଅବିକା ଯିବା ରାଲାଇ ପାଖକୁ, ରାଲାଇକୁ ଉଠେଇବା, ତାପରେ ଆମର ବହୁତ ସାରା ସୁଟିଂ ଅଛି, ମୁଁ ତୁମକୁ ଫେଜ୍ ୱାଇଜ୍ ଦେଖେଇବି ଆଉ। ତାହେଲେ ଟିକେ ଅବିକା ଷ୍ଟାଡିୟମ୍ରେ ଆସି ପହଞ୍ଚିଯାଇଛୁ, ଅବିକା ଟିକେ ଆମେ ଯିବା ଯେଉଁ ସବୁ ଜାଗାକୁ ତୁମକୁ କହିଥିଲି, ଏ ଟିକେ ଖଟି ମାରିକି ପଳେଇବା। ସାଙ୍ଗମାନେ ଆମେ ଯାହା ଷ୍ଟାଡିୟମ୍ରେ ବସିଥିଲୁ, ଆଉ ଆମେ ଦେଖିଲୁ ଗୋଟେ ବହୁତ ଚର୍ଚ୍ଚିତ ପିଲା, ଯେଉଁ ଛୋଟ ପିଲାଟା କୁହନ୍ତି, ତାକୁ ଛୋଟ ପିଲାଟା କୁହନ୍ତିନି, ସେ ଛୋଟ ପିଲାଟା ସିଏ ଚା ବିକେ ବୁଝିପାରିଲୁ। ତ ତାକୁ ଆମେ ପାଇଛୁ, ସିଏ ତା ଷ୍ଟୋରୀ ତ ତମେ ସବୁ ଶୁଣିଥିବ ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ରେ, ତ ତା ଷ୍ଟୋରୀ କିଛି ଶୁଣିବା ଦରକାର ନାହିଁ, ମୁଁ ତାକୁ ସର୍ଟରେ କହିଦେଉଛି। ତା ଘରେ ଯେହେତୁ ପଇସାପତ୍ର ଟିକେ ଅସୁବିଧା, ତ ସିଏ ଆସିକି ଏଠି ଚା ଫା ବିକା ବିକି କରୁଛି। ତ ତାକୁ ମୁଁ ବହୁତ ଦିନ ଆଣି ଖୋଜୁଥିଲି, ଆଜି ଫାଇନାଲି ଆମେ ପାଇଗଲୁ। ଅବିକା ରଶ୍ମିଆଇ ହେରିକା ସବୁ ପିଇକି କହିବେ, ମୁଁ ଟିକେ ପେଟ ଟିକେ ଖରାପ ଅଛି, ମୁଁ ଏବେ ଚା ଫା ପିଇବି ନାହିଁ, ମୁଁ ଡାଇରେକ୍ଟ ଯାଇକି ଲସି ପିଇବି ବୁଝିପାରିଲ। ତ ଏଇ ହେଉଛି କଥା, ଚାଲନ୍ତୁ ସେ ଛୁଆଟାରୁ ଶୁଣିବା ତା କଥା ସବୁ, ଚା ଟିକେ ପିଇଦେବା। କେତେବେଳେ ବୁଲୁଛ? ପାଠ ପାଠ ପଢୁଛୁ ଟି? ଆଚ୍ଛା, ତାପରେ ଇଆଡ଼େ ଆସୁଛୁ ନାଇଁ? କେତେ କପ, କେତେ କପ ତଥାପି ସେଲ୍ କରୁଛୁ? ତଥାପି କେତେ କପ ତଥାପି ସେଲ୍ କରିଦେଉଛ? ଆଚ୍ଛା, ଓହୋ, 10 ଟଙ୍କା ଗୋଟେ କପ୍ ନାଇଁ? ଓହୋ, ଏ ଭାଇ ଆମର ହାର୍ଡ଼ ୱାର୍କିଂ ବଏ ସେଲିଂ ଲେମନ୍ ଟି ଆଣ୍ଡ କ୍ଷୀର ଚା, କ୍ଷୀର ଚା ବି ଅଛି। ତ ଆମର ଲେମନ୍ ଟି ଆସିଯାଇଛି, ଆମ ଛୋଟ ଭାଇଟା ଗୋଟେ ପ୍ରିପେୟାର କରୁଥିଲା, ତ ଆମେ ମନା କଲୁ, ପୁଣି କହିଲୁ ନାଇଁ ପିଲାଟା ଯେହେତୁ ପରିଶ୍ରମ କରୁଛି ଗୋଟେ ପିଇଦେବା, ମୁଁ ଗୋଟେ ଆଉ ରାଲାଇ ଆମର କ୍ଷୀର ଚା ପିଉଛି, ଲେମନ୍ ଟି ପିଇଦେବା ଟିକେ, ଲେମନ୍ ଟିଟା ବୱାଲ କରୁଛି ପୁରା ମସ୍ତ ଲାଗୁଛି। ରଶ୍ମିକୁ ଆମେ କ୍ୟାମେରା ଲଗେଇ ଦେଇ ଏଠି ବହୁଛୁ, ତ ରଶ୍ମି ବିହାଇଣ୍ଡ ଦ ସିନ୍ ମୁଁ ତମକୁ ଏଇ ଚ୍ୟାନେଲରେ ଦେଖେଇବି। ଦେଖ ରଶ୍ମି କେମିତି ସେ ଉପରେ ଚଢ଼ିକି କେମିତି କରୁଛି, ହେଲା ମୁଁ ଜୁମ୍ ମାରିଦେଉଛି, ତମେ ଦେଖିଦେବ। କେତେ କଷ୍ଟ କରିକି ଛୁଆଟା ଆମର ଆସୁଛି, ମାନେ ସେ ଉପରକୁ ଚଢ଼ିଥିଲା, ସେ ଯେଉଁ ଉପରେ ଯେଉଁ ଦେଖାଯିବ ସେ ଉପରକୁ ଚଢ଼ିଥିଲା, ସେ ଉପରୁ ପୁଣି ଓହ୍ଲେଇକି ଆସିଲା ତଳକୁ, ସେ ବାଉଁଶ ପାଉଁଶ ଧରିକି ଅବିକା ରୋଡ୍ କ୍ରସ୍ କରିକି ଆମର ନେଇକି ଆସୁଛି। ମାନେ ଟୋକାଟା ଆମର କଷ୍ଟ କରୁଛି ଅଲଗା ପ୍ରକାର ବୁଝିପାରିଲ, ଅଲଗା ପ୍ରକାର କଷ୍ଟ କରୁଛି ଆମ ଟୋକା। ତ ସେଇଥିପାଇଁ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ଟା ନିହାତି କରନ୍ତୁ, କାରଣ ଆପଣ କେହି କରୁନାହାନ୍ତି, ମୋତେ ବହୁତ ଖରାପ ଲାଗୁଛି।
ଦେଖୁ ଯେ ଟୋକାରେ ଏତେ କଷ୍ଟ ହେବେ ଗାଡ଼ି ଫାଡ଼ି ବାଡ଼େଇ ଦେବ ପୁଣି କ'ଣ ହେବ ଏତେ ମୋ ମୋବାଇଲ ଗଳେଇ ଦେବ ପୁଣି କ'ଣ ହେବ କିନ୍ତୁ ଟୋକାଟା କଷ୍ଟ କରୁଛି ଅଲଗା ପ୍ରକାର ଆଉ କ'ଣ କହିବାକୁ ଚାହୁଁଛ କିଛି କୁହନି ସେତିକି କଷ୍ଟ କର ଆମର ଏଇଟା କଷ୍ଟ ପାଇଁ ଆପଣ ସବସ୍କ୍ରାଇବ କରିବା ଦରକାର ଆଜି ହବ ହବ ତ ନାହିଁ କେବେ ପି ହବ ନାହିଁ କିନ୍ତୁ କରିଦେବା କ'ଣ ଗୋଟେ ଘୋଘା ଆଉ ଆଜି ଗୋଟେ କରିଦେବା କାଲି ଦୁଇଟା ଖଣ୍ଡେ କରିଦେବା ତମ ବ୍ଲଗ୍ରେ ଦେଖିଦେବା ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅ ଏଇ ହେଉଛି କଥା ଆଉ ସିଡିଏ ଲୋକଙ୍କ ପାଇଁ ଆମେ ଯାଉଛୁ ସିଡିଏ ଭ୍ରମଣ କରିବୁ ମାନେ କେତେ କଷ୍ଟ ଦେଖ ଅବିକା ଆମେ ଯିବୁ ସିଡିଏ ଟୋଟାଲ୍ ବୁଲିବୁ ଯେଉଁଠି ଗୋଟେ ଭଲ ଲାଗିବ ସେଠି ତମକୁ ପିଇକି ତମକୁ କହିବି ହେଲା ସିଡିଏରେ ବେଶୀ ଲସି ଦୋକାନ ନାହିଁ ମୁଁ ବି ଓଡ଼ିଆ ଏଇନା ଫୋନ୍ କରିଥିଲି ସେ କହିଲେ ବେଶୀ ନାହିଁ ଯେଉଁଟା ବି ଗୋଟେ ଥିବ ଯଦି ସେଇଟା ଭଲ ଲାଗିବ ଆପଣ ଦେଖେଇଦେବା ନ ଭଲ ଲାଗିଲେ ବି ଦେଖେଇଦେବା କାରଣ ଅପସନ୍ ତ କିଛି ନାହିଁ ନା ତମ ପାଖରେ ଆଉ ଆମ ପାଖରେ ବି ତ ଅପସନ୍ ନାହିଁ ନା ତ ଏଇ ହେଉଛି କଥା ଚାଲ ଯିବା ସିଡିଏ ଏକ ସୁଟିଂଟା ଚାଲୁଛି ମାନେ ଆକ୍ଚୁଆଲି ଆମର ଏଇ ଗାଡ଼ିଟା ଅଟୋଟା ଯେଉଁଠି ଥୁଆ ହେଇଛି ସେଇଠି ଥୁଆ ହେଇଥିଲା ବୁଝିପାରିଲ ସେ ଅଟୋବାଲା ଆସିକି ଆମକୁ କହୁଛି ତମେ ଗାଡ଼ି ଉଠାଅ ଏଇଟା ଷ୍ଟାଣ୍ଡ ତ ଆମେ ଏଇଠି ଏଇଠି ସାଙ୍ଗେ ସାଙ୍ଗେ ଦୁଇ ସେକେଣ୍ଡ ଗୋଟେ କଣ୍ଟ୍ରୋଲ୍ଟେ ହେଇଯାଆନ୍ତା ବୁଝିପାରିଲ କିନ୍ତୁ ମୁଁ ନିଜକୁ କଣ୍ଟ୍ରୋଲ୍ କଲି ରଶ୍ମିଆ ବି ନିଜକୁ କଣ୍ଟ୍ରୋଲ୍ କଲି ରାହୁଲ ତ ବାଡ଼ିବ ବୋଲି ଭାରତ ମନା କଲି ହେଲା ଅଟକେଇ ଦେଲି ମୁଁ ତ ଗୋଡ଼ ଧରି ଘୋଷାଡ଼ି ଦେଲି ମୁଁ କହିଲି ନା ତାପରେ ମୁଁ କହିଲି ନା ଯଦି ଗୋଟେ ଗାଡ଼ି ଟିକେ ଘୁଞ୍ଚାଇ ଦେଲେ କଞ୍ଚା ଲଙ୍କା ପୁରା ଦଳି ଦେଇଥାନ୍ତା ସେ ଯୋଉ କଞ୍ଚା ଲଙ୍କା ସେଠି ଅଛି ସେ ପୁରା ଦଳିଦେବ ବୋଲି କହୁଥିଲା ତାପରେ ମୁଁ ଦେଖିଲି ମୁଁ କହିଲି ନା ଆମେ ଯେହେତୁ ସୁଟିଂ କରିବାକୁ ଆସିଛି ଆମେ ଯଦି ଗାଡ଼ି ଟିକେ ସାଇଡ଼ କରିଦେବା ତାହେଲେ କିଛି ଅସୁବିଧା ହେବନି ସେଥିପାଇଁ ଆମେ ଗାଡ଼ିକି ସାଇଡ଼ କରିଦେବୁ ତ ଏଇ ହେଉଛି କଥା ଆମ ସୁଟିଂଟା ଏମିତି ହୁଏ ଏଇ ଦେଖ ଆମେ ରାସ୍ତା ଉପରେ ଠିଆ ହେଇଛୁ ଆମର ଆଲ୍ଲାଇ ଏମିତି ରେକର୍ଡ଼ ମାରିଛନ୍ତି ରଶ୍ମି ସେଠି ପିଉଛନ୍ତି ମୋ ଫୋନ୍ରେ ଏମିତି ଦେଖାଯାଉଛି ତ ଏଇ ହେଉଛି କଥା ମାଇକ୍ ଲାଗି ସାରିଛି ତ ଆମେ ଅବିକା ଯାଉଛୁ ସୁଟିଂ କରିବୁ ଯାଇଥାନ୍ତୁ ସିଡିଏ କିନ୍ତୁ ଆମକୁ ଯେହେତୁ ଆଉ ଗୋଟେ ଲୋକେସନ୍ ଏଠି ମିଳିଗଲା ତ ଏଇଠି ଭିଡ଼ିଓ କରିଦେଉଛୁ ତାପରେ ଯିବା ସିଡିଏ ଆଉ ନେବି ତମେ ପିଇ ଦେବ ତ ହଁ କ'ଣ କହୁଛ ନା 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 ତମେ ପିଇବ ତାହେଲେ ହଁ ମୁଁ ପିଇପାରିବିନି ସେ ଗୋଟେ ଜାଗାରେ ପିଇଛି ଆଉ ପିଇବି ମାନେ ଏକା ଦିନରେ ସବୁ କରିବା କଥା ନୁହଁ ନା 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 ଆଜି ହବ ତମେ ପିଇବ ମୁଁ ସେଠି ପିଇପାରିବି ଦେଖିବା ହଁ ଚାଲ ଦେଖିବା ଚାଲ ଦେଖିବା ଚାଲ ଦେଖିବା ମାନେ ଲସି ପିଇ ପିଇ ପେଟ ଖରାପ ମାନେ ଏକାଥରେ ଲସି ପିଇବ ଯେ ଗୋଟେ ଦିନରେ ପାଞ୍ଚଟା ଗ୍ଲାସ୍ ଧଳା ହଗି ଫର୍ ସିଡିଏ ପିପୁଲ୍ସ ଆମେ ପୁରା ସିଡିଏ ରାଉଣ୍ଡ ମାରିସାରିଲୁଣି କିନ୍ତୁ ଆମକୁ ଗୋଟେ ବି ଲସି ଦୋକାନ ମିଳିଲାନି ତ ତମକୁ ଯଦି ଲସି ପିଇବାକୁ ପଡ଼ିବ ତମକୁ କଟକ ମେନ୍ ତା ଭିତରକୁ ଯିବାକୁ ପଡ଼ିବ ଆମର କୁଆଡ଼େ ଷ୍ଟାଡିୟମ୍ ଫାଟିୟମ୍ ବକ୍ସି ବଜାର ସିଆଡ଼େ ଯିବାକୁ ପଡ଼ିବ ହଁ ସିଡିଏ ଲୋକ ପେଟ୍ରୋଲରୁ ଗଡ଼ିକି ସିଡିଏରେ ନହେଲେ ଯାଇ ପିଇବ ସିଡିଏରେ ଗୋଟାଏ ବି ଷ୍ଟଲ୍ ମୁଁ ପାଇଲି ନାହିଁ ଯଦି କେଉଁଠି ଛୋଟ ମୋଟ କପଚାରେ ଅଛି ତାହେଲେ ମୋତେ କୁହ ମୁଁ ଯିବି ଆଉ ଲସି ସନ୍ଧାନରେ ଯାଇଥିଲୁ ମିଳିଲାନି ଆମ ମେନ୍ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ କରିଦେଇ ଯାଉଛୁ ଆମେ ଅବିକା ଅଛୁ ରିଲିଆନ୍ସ ଡିଜିଟାଲ୍ ପାଖରେ ବୁଝିପାରିଲ ତ ମେନ୍ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ଘୋଘା କରିଦେଇ ସାଙ୍ଗେ ସାଙ୍ଗେ ବାହାରିଯିବା ଆଉ ନା କ'ଣ ଇଏ କ'ଣ ଆମର ନେକ୍ସଟ ଏବେ ସେ ଯେଉଁ ଆସିଥିଲେ ଆମର କ'ଣ ଭାଇରାଲ୍ ହେଇଥିଲେ ଯେଉଁ ଏବେ ଚାଲିଛି କ'ଣ ଚାଲିଛି କେମିତି ଚାଲିଛି କ'ଣ ମୁଁ ଏଗୁଡ଼ା କିଛି କହିବି ନାହିଁ କିନ୍ତୁ ଟେଷ୍ଟ କେମିତି ଲାଗୁଛି କୁହ ପଇସା ଅନୁସାରେ ଟେଷ୍ଟ ମାନେ ଅଲଗା ପ୍ରକାର ନା ଏମିତିଆ ଜିନିଷ ତ ଫାଇନାଲି ଆମକୁ ମିଳିଗଲା ଆଉ ଆମ ସବସ୍କ୍ରାଇବର ଭାଇ ଯିଏ ସେ ଆମର ଦେଖା ହେଇଗଲେ ସେ ବି ପୁରା ସାଇଜିଆ ଲୋକ ଆମରି ଭଳିଆ ତ ଚାଲ ତାଙ୍କ ଦୋକାନକୁ ଯିବା ଏଇ ଯେଉଁ ଭାଇ ଆମର ଆଗରେ ଯାଉଛନ୍ତି ସ୍କୁଟି ନେଇକି ଏଇ ପଳେଇଲେ ପେଣ୍ଟ ସଜାଡ଼ିକି ତାଙ୍କର ପଛ ଦେଖାଯାଉଥିଲା ତ ଏଇ ହେଉଛି କଥା ଚାଲ ଯିବା ତାଙ୍କ ଦୋକାନକୁ ଭାଇ ଆମର ଏତେକିରି ଡାକିଥିଲେ ମାନେ ସେ ସବୁବେଳେ ମୋତେ କହିଛନ୍ତି ଆସିବ କିନ୍ତୁ ମୁଁ ଆସିପାରୁ ନାହିଁ ତ ଆମ ଭାଇ ଆସ ଆଉ ତମ ନାଁଟା କ'ଣ କୁହ ମୁଁ ତ ଜାଣିଛି ଆଉ ଥରେ କହିଦିଅ ଆଦର୍ଶ ଭାଇ ଆମର ଆଉ କ'ଣ କ'ଣ ତମର ସବୁ ଏଠି ହେଉଛି ଆଇଟମ୍ ଆଉ ତମେ ସେ ମୋତେ ବହୁତ ଥର କହିଲେଣି ଆସିବାକୁ ମାନେ ଭେଜ୍ 100% ଭେଜ୍ ସେ ବହୁତ ଥର କହିଲେଣି ଆସିବା କିନ୍ତୁ ମୁଁ ଆସିକି ଆସିପାରେ ଆସିପାରୁନଥିଲି ତ ଫାଇନାଲି ଆଜି ଆସିଗଲି ଆଉ ହଉ ଠିକ୍ ଅଛି ଚାଲ ଯିବା ଦେଖିବା ତମର ସବୁ କ'ଣ ସବୁ ଆଇଟମ୍ ଆଉ ବାର୍ଲି ପନିର୍ଟା ଯେମିତି ଭାଇ କହିଲେ ଏଇଟା ଭାଇ କ'ଣଟା ପନିର ପକୋଡ଼ା ମସରୁମ୍ ପକୋଡ଼ା ପନିର ପକୋଡ଼ା କେତେ ଟଙ୍କା କ'ଣ କେତେ ପିସ୍ ରହୁଛି 6 ପିସ୍ ତ ଏଇଟା ପନିର ଦୁଇଟାକ ପନିର ମସରୁମ୍ ଦୁଇଟାକ ପ୍ରାଇସ୍ ଏକା ଅଛି ଦୁଇଟାକ ପ୍ରାଇସ୍ ଏକା ଅଛି ତା'ପରେ ଏଠି ଚାଉମିନ୍ ଫାଉମିନ୍ ବି ହେଉଛି ରୋଲ୍ଟା ଭେଜ୍ ରୋଲ୍ ହଁ ପନିର ରୋଲ୍ 50 ଟଙ୍କା ଆଉ ବାକି ଆଉ ଅଲଗା କ'ଣ ହେଉଛି ବିରିୟାନୀ ଫିରିୟାନୀ କେତେ କ'ଣ ଅଛି ପ୍ରାଇସ୍ କେତେ ଟଙ୍କା 60 ଟଙ୍କା ତ ଏଇ ହେଉଛି କଥା ଆମର ଏଇସବୁ ଆଇଟମ୍ ଏଠି ଅଛି ଆପଣ ଆଇଟମ୍ ବିଷୟରେ ଜାଣିଦେଲେ
ମାନେ ଭେଜ୍ର ଯାହା ବି ତୁମେ ଖୋଜିବ ଏଠି ତାଙ୍କ ପାଖରେ ଅଛି, ମସରୁମ୍ ମଞ୍ଚୁରିଆନ୍, ପନିର ମଞ୍ଚୁରିଆନ୍, ଲଚ୍ଛା ପରଟା ସବୁ ଅଛି ତାଙ୍କ ପାଖରେ ଲାଗି। ତ ଆମେ ଅବିକା ମଗେଇଛୁ ଆମର ଏ ପକୋଡ଼ାରୁ କିଛି ଗୋଟେ, ଆଉ ଏଇ ଯେଉଁ ବାର୍ଲି ପନିରଟା ଆଉ ଗୋଟେ ରୋଲ୍, ଆଉ ଦୁଇ ଟେଷ୍ଟ କରିଦେବି ଆମେ ଯିବା। ତ ଏଇଟା ଆମର ବାର୍ଲି ପନିରଟା ଛଣା ହେଉଛି। ତ ଏଠି ଆମର ଏଇଟା ହେଉଛି ଆମର ଭେଜ୍ ମସଲା ଯେଉଁଟା ଆମର ଭେଜ୍ ରୋଲ୍ ପାଇଁ ରହୁଛି। ତ ଏଇଟା ହେଉଛି ଆମ ପନିର ଟିକା ମସଲା ଯେଉଁଟା ପନିର ରୋଲ୍ରେ ରହୁଛି। ଦେଖିବା ତ ପୁରା ମସ୍ତ ଟେମ୍ପଟିଂ ଦେଖାଯାଉଛି ପୁରା। ତ ବାକି ଏଗୁଡ଼ା ସବୁ ଏଗୁଡ଼ା ବି ରୋଲ୍ରେ ଦିଆହୁଏ। ବାକି ଏପଟେ ଚିଲି ଆଇଟମ୍ ପାଇଁ ଏଗୁଡ଼ା ବଡ଼ ବଡ଼ ପିସ୍ରେ କଟା ହେଇଛି। ତ ଏଠି ଭଲ କ୍ୱାଲିଟି ସସ୍ ବି ୟୁଜ୍ ହେଉଛି ଭାଇ କହିଲେ, ଲାଲ୍ରୁ ଦେଖିପାରୁଥିବେ। ଆଉ ଏଇଟା ଆମର କ୍ରିସ୍ପି ପନିର ଯେଉଁଟା ରେଡ଼ି ହେଇଗଲାଣି। ଏଇଟା ମାନେ କ'ଣ କ'ଣ ପଡ଼ି ତିଆରି ହେଉଛି ଏଇଟା? ହଁ, ଏଇଟା ଗ୍ରୀନ୍ ଚଟନି ତିଆରି ହେଉଛି, ପୋଦିନା ରହୁଛି, ଧନିଆ ପତ୍ର ରହୁଛି, ଚାଟ୍ ମସଲା ରହୁଛି, ଆମଚୁର ରହୁଛି, ବ୍ଲାକ୍ ପେପର୍ ରହୁଛି, ହ୍ୱାଇଟ୍ ପେପର୍ ରହୁଛି, ଦହି ରହୁଛି। ତ ସାଙ୍ଗମାନେ, ଆମେ ଆମ ସବସ୍କ୍ରାଇବରଙ୍କର ଗୋଟେ ଫାଷ୍ଟଫୁଡ଼୍ ଟ୍ରାଏ କରିବାକୁ ଆଇଛୁ। ତ ତାଙ୍କର ଏଇଟା ହେଉଛି ସବୁ ପିଓର ଭେଜ୍, ଏଗୁଡ଼ା ହେଉଛି ପନିର ଲଲିପପ୍, ଯାହା ମାନେ ସରି ବାର୍ଲି ପ୍ରନ୍, ବାର୍ଲି ପନିର ପ୍ରନ୍ ବସିଯାଉଛି। ଏଇଟା ହେଉଛି ବାର୍ଲି ପନିର, ଆଉ ଦାମ୍ ହେଉଛି ଗୋଟେ ପିସ୍ 10 ଟଙ୍କା। ତାପରେ ଏଇଟା ହେଉଛି ଆମର ମସରୁମ୍ ପକୋଡ଼ା, ମଧ୍ୟରୁ ଗୋଟେ ଖାଇଦେଇଛି, ମସରୁମ୍ କି ପନିର ମୁଁ ଜାଣିନାହିଁ। ତ ଏଇ ଦୁଇଟାକର ଦାମ୍ ହେଉଛି 30 ଟଙ୍କା, 30 ଟଙ୍କାରେ ଆମକୁ 6 ପିସ୍ ଲେଖା ମିଳିଯିବ। ଟିକେ ଟେଷ୍ଟ କରିଦେବା, ଏଇଟା ତ ଆମର ଟେଷ୍ଟିଂ ଚ୍ୟାନେଲ୍ ନୁହଁ, ତଥାପି ଟିକେ ଟେଷ୍ଟ କରିଦେବା। କ୍ରିସ୍ପି କ୍ରିସ୍ପି ବଢ଼ିଆ ଲାଗୁଛି। ତ ଏଇଟା ମୋତେ ଏଇଟା ପନିରଟା ମୋର ଫେଭରେଟ୍ ଜିନିଷ। ଭାଇ ପନିର କ୍ୱାଲିଟି ବେଷ୍ଟ ହେଲେ ପକୋଡ଼ା ଫକୋଡ଼ା ସବୁ ଅଟୋମେଟିକ୍ ବେଷ୍ଟ ଆଉ ବଢ଼ିଆ ଲାଗୁଛି। ତ ଏଇଟା ଆମର ଅଛି କେଉଁଠି ଗଲ, ଆମର ଯେଉଁ ପିଠାପୁର ଶିଶୁ ମନ୍ଦିର, ତାରି ସାଇଡ଼୍ରେ ଦୋକାନ ନାଁଟା ହେଉଛି ମା ତାରିଣୀ ଭେଜ୍ ଫାଷ୍ଟ ଫୁଡ଼୍, ବୁଝିପାରିଲେ? 100% ବେଷ୍ଟ, ପୁରା 100% ବେଷ୍ଟ ଏଇ ହେଉଛି କଥା। ତମେ ଆଉ ବାକି ଗୋଟେ ରୋଲ୍ ଆସିବ, ରୋଲ୍ଟା ବି ଖାଇଦେଇ ପଳେଇବ, ତୁମକୁ କହିବିନି। ଏଇ ହେଉଛି କଥା, ସବସ୍କ୍ରାଇବର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଟିକେ ଇନଭାଇଟ୍ କରିଥିବାରୁ। ପଇସା ଦେବାକୁ ପଡ଼ିବ କି କ'ଣ, ସେଟା ଟିକେ ଟେନସନ୍ ଅଛି। ଚେଷ୍ଟା ପନିର ଟିକା ରୋଲ୍ ଆସିକି ପହଞ୍ଚିଯାଇଛି, ଆଉ ଟିକେ କାଉଣ୍ଟ ଦେବ। ଜୁସି ଅଛି, ଜୁସି ଏଇଟା ଆଇଟମ୍ ଖାଏ ନାହିଁ, କିନ୍ତୁ ଆଗ ପାଖରେ ସବୁ ପନିର ଆଇଟମ୍ ଗୋଟେ ବଢ଼ିଆ ଲାଗୁଛି। ତ ଯାହା ବି ଆସିବ ଆପଣମାନେ ବି ଟେଷ୍ଟ କରନ୍ତୁ। ଏତିକି ଥିଲା କଥା, ମୁଁ ଚାଲି ଘରୁ, ଗୋଟେ କ'ଣ ଖାଇବାକୁ ନେଇ ଘରକୁ ଯିବା ହାରି ଆଉ। ଲାଇକ୍ ସେ ସବୁ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଇଭଳି ଇଏ କ୍ୟାମେରା ସାଇ ହେଇକି ଆମକୁ ଆଣିକି ଗୋଟେ, ଏଇଟା କ'ଣଟା ବିରିୟାନୀ ନା ଚାଉମିନ୍ଟା? ଚାଉମିନ୍ଟା ଆମକୁ ଆଣିକି ଦେଇଦେଲା। ଆଉ ଏଇ ଚାଉମିନ୍ର ପ୍ଲେଟ୍ କେତେ ଅଛି? 50 ଟଙ୍କା, 30 ଟଙ୍କା ମାତ୍ର, ଏତେ ଗୁଡ଼ା ନାଇଁ ସତର ଟଙ୍କା ନା, ମୁଁ ଜାଣିକି ଦେଉଛି ଆମ ପାଇଁ ନୁହଁ ତ, ସମସ୍ତଙ୍କ ପାଇଁ ଇଏ ତ, ତାହେଲେ ଠିକ୍ ଅଛି। ତ ଏଇ ହେଉଛି କଥା, ପୁରା ଲୋଡେଡ଼୍ ପ୍ଲେଟ୍, ପନିର ଫନିର ପୁରା ବହି ମାରିଛନ୍ତି, ଏଇଟା ଆମ ପାଇଁ ମାରିଛନ୍ତି। ଆମ ସାରିକି ଜଷ୍ଟ ଘରକୁ ଗଲାଠୁ ମମି କ'ଣ କହିଲା, ତା ଲସି ପିଇବାକୁ ଇଚ୍ଛା ହେଲା। ତ ସେଇଥିପାଇଁ ଆମର ଯୋଗରାଜ ଯେଉଁ ସନ୍ତୋଷ ଲସି, ମୁଁ ଯାଉଛି ଦୁଇଟା ଲସି ନେଇ ଆସିବି, ଆଣିକି ପାର୍ସଲ ଆଣିକି ଗଲୁ। ଫିଲା ରସି ଲସି ଗୋଟେ ଆସିଛି, ମାନେ ବରଫ ବରଫ ଦେଇକି ସେ ପୁରା ବଢ଼ିଆ ସେ ଆମକୁ ଦେଇଦେଇଛୁ। ସେ ପାର୍ସଲ ନେଇକି ଚାଲିଲା ଗାଡ଼ି ଘରର ବାଡ଼ି, ବାଦାମ ବାଡ଼ି ନୁହଁ ଘରର ବାଡ଼ି ଆଉ। ନେଲି ଘରେ ଆସି ପହଞ୍ଚିଗଲି, ଆଉ ଯେହେତୁ ତାଙ୍କ ଘରେ ଆମେ ଖିଆପିଆ କରିଦେଇଥିଲୁ ତାଙ୍କ ଦୋକାନରେ, ଆଉ ସେଥିପାଇଁ ଖାଇବାକୁ ଆଉ ଇଚ୍ଛା ନାହିଁ, ତ ଆଉ ଖିଆପିଆ କିଛି ହେବାର ନାହିଁ। କିନ୍ତୁ ମୁଁ ସତରେ କହୁଛି, ତାଙ୍କ ଟେଷ୍ଟଟା ବହୁତ ହି ଭଲ ଥିଲା, ମାନେ ସବସ୍କ୍ରାଇବର ବୋଲି ମୁଁ କହୁଛି, ତାଙ୍କ ଟେଷ୍ଟ ଜେନୁଇନ୍ଲି ଭଲ ଥିଲା। ଆପଣମାନେ ଏହାକୁ ଟେଷ୍ଟ କରିପାରିବେ ଆମର ଯେଉଁ ପିଠାପୁରରେ SSBM ସ୍କୁଲ ଅଛି ତାରି ସାଇଡ଼୍ରେ। ତ ଏତିକି ଥିଲା ଆଜି ପାଇଁ, ସାଇନିଂ ଅଫ୍ ଜେନାଉ ବ୍ଲଗ୍ସ। ଲାଇକ୍ ସେୟାର ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।